ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କ ଘର ପାଖରେ ଥିଲା ଗୋଟିଏ ପାହାଡ଼। ସେ ପ୍ରତିଦିନ ସେହି ପାହାଡ଼କୁ ବୁଲିବା ପାଇଁ ଯାଆନ୍ତି। ପାହାଡ଼ର ଶୀର୍ଷରେ କିଛି ସମୟ ବସି ପୁଣି ଥରେ ଫେରି ଆସନ୍ତି। ସବୁଦିନ ପରି ସେଦିନ ମଧ୍ୟ ସେ ଯାଇଥିଲେ ପାହାଡ଼କୁ। ସେହି ପାହାଡ଼କୁ ଯିବା ସମୟରେ ପଛରୁ ତାଙ୍କ ପୁଅ ଆସି ତାଙ୍କ ହାତଟିକୁ ଧରିଦେଇ କହିଲା, ବାପା, ମୁଁ ବି ତୁମ ସହିତ ଯିବି। ବାପା ତ ପ୍ରଥମେ ତାକୁ ମନା କରି ବୁଝାଇଲେ, କହିଲେ ପାହାଡ଼କୁ ଯିବା ରାସ୍ତା ବହୁତ ଛୋଟ ଆଉ ପାହାଡ଼ ବହୁତ ଉଚ୍ଚ ମଧ୍ୟ, ତୁ ଚାଲିପାରିବୁ ନାହିଁ। ଏହା ଶୁଣି ପିଲାଟି ଜିଦ୍ କଲା। ଜିଦ୍ କରି ଯିବାକୁ ବାହାରିଲା। ପିଲାର ଜିଦ୍ ଶୁଣି ବାପା ମଧ୍ୟ ତାକୁ ପାହାଡ଼କୁ ଦୁହେଁ ମିଶି ପାହାଡ଼ ଚଢ଼ିଲେ। ଯିବା ବାଟରେ ଗୋଟିଏ ପଥର ପଡ଼ିଲା। ବାପା ତ ପ୍ରତିଦିନ ସେହି ରାସ୍ତାରେ ଯାଇଥାନ୍ତି। ସେ ପଥରକୁ ଆଡ଼େଇ ହୋଇ ସାଇଡ଼ରେ ଚାଲିଗଲେ। ହେଲେ ପୁଅଟି ଅନ୍ୟମନସ୍କ ଥିଲା, ଯାହାଫଳରେ ପୁଅଟିର ଆଣ୍ଠୁ ସେହି ପଥରରେ ବାଜିଲା। ତାକୁ ବହୁତ କଷ୍ଟ ହେଲା। ତାକୁ କଷ୍ଟ ହେବାରୁ ସେ ଚିତ୍କାର କଲା। ଏହି ପ୍ରକାର ଚିତ୍କାର କଲା। ଏ ପ୍ରକାର ଚିତ୍କାର ସେ ପାହାଡ଼ରେ ଗୁଞ୍ଜରିତ ହୁଏ। ସେ ଶବ୍ଦ ଗୁଞ୍ଜରିତ ହେବାରୁ ସେ ଭାବିଲା, ମୋତେ କେହି ବୋଧେ ଲୁଚିକି ଦେଖୁଛି, ଯେ ମୋ ସହିତ ଥଟ୍ଟା କରୁଛି। ସେ କହିଲା, କିଏ ତୁମେ? ସେହି କଥାଟି ମଧ୍ୟ ପ୍ରତିଧ୍ୱନିତ ହେଲା। ପ୍ରତିଧ୍ୱନିତ ହେବାରୁ ସେ ବହୁତ ରାଗିଗଲା ଆଉ କହିଲା, ମୁଁ ତୁମକୁ ମାରିଦେବି। ତାର ଏହି ଶବ୍ଦ ମଧ୍ୟ ପାହାଡ଼ରେ ପ୍ରତିଧ୍ୱନିତ ହେଲା। ପ୍ରତିଧ୍ୱନିତ ହେବାରୁ ସେ ପିଲାଟି ଡରିଗଲା। ସେ ବାପାକୁ ଯାଇ ଜାବୁଡ଼ିକୁ ଧରିଦେଲା। ଆଉ କହିଲା, ବାପା, କିଏ ସେ ମୋ ସହିତ ଏପରି ଥଟ୍ଟା କରୁଛି? କିଏ ମୋତେ ଏପରି ଡରାଉଛି? ବାପା ଅଳ୍ପ ହସି କହିଲେ, ମୁଁ ତୁମକୁ ବହୁତ ଭଲ ପାଏ। ତାଙ୍କର ଏହି ଶବ୍ଦ ପାହାଡ଼ରେ ପ୍ରତିଧ୍ୱନିତ ହେବାରୁ ପିଲାଟି ଆଶ୍ଚର୍ଯ୍ୟ ହେଲା। କହିଲା, ଯେ ମୋ ସହିତ ଏତେ ମଜା କରୁଛି, ଥଟ୍ଟା କରୁଛି, ସେ ଆପଣଙ୍କୁ ଏତେ ଭଲ କଥା କହୁଛି? ବାପା ପୁଣି କହିଲେ, ତୁମେ ବହୁତ ଭଲ। ଏହି କଥା ମଧ୍ୟ ପ୍ରତିଧ୍ୱନିତ ହେବାରୁ ପିଲାଟି ଅଳ୍ପ ହସିଲା। ସେ କିଛି ବୁଝିପାରିଲା। ବାପା କିନ୍ତୁ ଠିକ୍ ବୁଝି ନେଇଥିଲେ ଯେ ପିଲାଟି ମନରେ କ'ଣ ଚାଲିଛି। ପିଲାଟି ବାପାଙ୍କୁ ପଚାରିଲା, କ'ଣ ହେଉଛି ବାପା? ମୁଁ କିଛି ବୁଝିପାରୁନି। ବାପା ଉତ୍ତର ଦେଲେ, ଏ ଯେଉଁ ଶବ୍ଦ ଶୁଣୁନୁ, ତୋତେ ଆଉ କେହି କହୁନାହାନ୍ତି, ତୋହରି ଶବ୍ଦ ହିଁ ତୋତେ ପ୍ରତିଧ୍ୱନିତ ହେଉଛି। ଯେପରି ଆମେ ଯଦି ଭଲ କଥା କହିବା, ତାହେଲେ ଆମକୁ ସେ ଶବ୍ଦଟା ଭଲ ହିଁ ଶୁଭିବ। ଆଉ ଯଦି ଖରାପ କଥା କହିବା, ପୁଣି ଥରେ ଯେଉଁ ଶବ୍ଦଟା ଫେରିକି ଆସିବ, ସେଇଥିରେ ମଧ୍ୟ ଖରାପ ହିଁ ଥିବ। ଏହିପରି ଆମ ଜୀବନରେ ମଧ୍ୟ ହୋଇଥାଏ। ଯଦି ଆମେ ସାମ୍ନା ଲୋକକୁ କ୍ରୋଧର ବଶବର୍ତ୍ତୀ ହୋଇ କିଛି କହିଲେ, ସାମ୍ନା ଲୋକ ଯେଉଁ ଉତ୍ତର ଦେବ, ସେଇଥିରେ ମଧ୍ୟ କ୍ରୋଧ ଥିବ। ଆଉ ଆମେ ଯଦି ହସିକି ଖୁସିରେ କିଛି ପଦ କଥା କହିଲେ, ସାମ୍ନା ଲୋକ ଯେଉଁ ଉତ୍ତର ଦେବ, ସେଇଥିରେ ମଧ୍ୟ ଖୁସି ହିଁ ଥିବ।